আজি আমি ষষ্ঠ বিজ্ঞানৰ আলোক বিষয়ৰ প্ৰতিফলন পৃষ্ঠ বিষয়ে পঢ়িবা আমি প্ৰতিফলন পৃষ্ঠ বুলি কাহ এই এইখ পিলাটিকে ক' কৰ দৰ্পণৰ পৃষ্ঠৰে নিজৰ ফটো দেখ সি যেত দর্পণ সম্মুখে ঠিয়া হোচ্ছি তার প্রতি ছবিটা কম হচ্ছে দর্পণে দেখা যাচ্ছে তোমার মুহ সম্মুখে দর্পণটিয়ে ধর তুমি কন দেখিব। নিজ মুহর প্রত দর্পণ ভিতরে দেখা যাব দর্পণ যে যেকোন বস্তু রখলে তাহার প্রত দেখি দেখিপার পোখরী কূলের থাক গছ ঘর প্রভৃতির প্রত্ব দেখা যায় দর্পণ পা প্রভৃতি গোটি গোটি হইতে কোণ প্রতফলন পৃষ্ঠ এই পৃষ্ঠ উপরে আলোক পড়লে আলোকর প্রতফলন হুয়ে ও প্রত্বটি গঠন হুয়ে তাহলে পিলাটি এটি যেত দর্পণ দেখছি দর্পণ নিজের প্রতিছবি দেখিপারছি বা প্রতলন দেখিপারছি প্রতির্ব গঠনপ অন্য এক সহজ কার্য আমি করা কো না দেখ গোটে রন্ধ্র ক্যামে বিষয়ে ତୁମକୁ ଦେଇଛି ଗୋଟେ ରନ୍ଧ୍ର କ୍ୟାମେରା କିପରି ପ୍ରସ୍ତୁତ କରିବା ଗୋଟିଏ କାଗଜର ଦୁଇଟି ଲମ୍ବାକୃତି ଖୋଳ ନେବା ମୋଟା କାଗଜ ବିଶିଷ୍ଟ ଦୁଇଟି ଲମ୍ବାକୃତି ଖୋଳ ନେଇବା ଯେପରି ଖୋଳ ଅନ୍ୟ ଖୋଳ ଭିତରକୁ ଯାଇପାରୁଥିବ ଯେମିତି ବଡ଼ ଖୋଳଟେ ଥିବ ଛୋଟ ଖୋଳଟେ ଥିବ ତା ଭିତରକୁ ଗୋଟିଏ ଭିତରକୁ ଅନ୍ୟଟି ଯାଇପାରୁଥିବ ପ୍ରତ୍ୟେକ ଖୋଳର ଗୋଟିଏ ଓଷାର ପାଖ ଖୋଲା ଥିବ ବଡ଼ ଖୋଳର ବନ୍ଦ ପାଖରେ ସୂକ୍ଷ୍ମ ରନ୍ଧ୍ରଟିଏ କରିବ ପ୍ରତ୍ୟେକର ଗୋଟିଏ ପାଖ ଖୋଲା ଥିବ ଯେମିତିକି ବଡ଼ ଭିତରେ ଛୋଟଟା ଆମର ପଶିପାରୁଥିବ ଆଉ ଯୋଉ ପଟର ବଡ଼ର ବନ୍ଦ ଅଛି ଆମେ ସେଠି ଗୋଟେ ରନ୍ଧ୍ର ବା ଗୋଟେ କଣା କରିବା ସାନ ଖୋଳର ବନ୍ଦ ପାଖରେ ବଡ଼ ରନ୍ଧ୍ରଟିଏ କରି তেলবলা কাজজটিয়ে তা মডাইয়া বড় খোলর খোলা মুহ বাটে ছোট খোলর খোলা মুহু আমার ধীরে ধীরে প্রবেশ করবা এই বড় খোলর খোলা মুহ এই পটাই এপটা বন্ধ মুহ সেটি আমাদের রন্ধ্র কে ছোট খোলটি গোটে বড় রন্ধ্র কলে তা আমি তাকে ধীরে ধীরে ভিতরে পুরাইবা এ তুমার হয়ে যখন রন্ধ্র ক্যামেরা প্রস্তুত হয়ে যাব তাপরে কন করব না তুমি তয়ারি করতে রন্ধ্র কু গোটি আখি পাখে রখ গোটি କଳାକନା ଦ୍ଵାରା ତୁମ ମୁହଁ ଓ କ୍ୟାମେରାକୁ ଘୋଡ଼ାଅ କିଛି ଦୂରରେ ଥିବା ଗୋଟିଏ ଗଛକୁ ତୁମେ କ୍ୟାମେରାରେ ଦେଖ ଗଛ ଉପରେ ଥିବା ଗଛ ଉପରେ ଯେପରି ସୂର୍ଯ୍ୟଲୋକ ପଡ଼ୁଥିବ ସାନ ଖୋଳଟିକୁ ଆଗପଛ କରି ବଡ଼ ଖୋଳର ରନ୍ଧ୍ର ବାଟେ ଗଛଟିକୁ ଦେଖିବାକୁ ଚେଷ୍ଟା କର ଏପରି ଦେଖ ଯେପରି ସାନ ଖୋଳର ତେଲ କାଗଜ ଉପରେ ଗଛର ଛବି ଦେଖାଯିବ ଭଲସେ ଦେଖିବ ଏହା ଛାୟା ନୁହେଁ ଏହା ଗଛର ସଳକ ଓ ଓ ଓଲଟା ପ୍ରତିବିମ୍ବ ଆଲୋକ ଏକ ସରଳ ରେଖାରେ ଗତି କରେ ବୋଲି ରନ୍ଧ୍ର କ୍ୟାମେରାରେ ବସ୍ତୁର ସଳଖ ଆମେ ଓଲଟା ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ବୁଝି ହେଲା ତାପରେ ଆଉ ଗୋଟେ ଦେଇଛି ଗୋଟିଏ କାର୍ଡ଼ବୋର୍ଡ଼ ନେବା ତା ମଧ୍ୟରେ ଗୋଟିଏ ରନ୍ଧ୍ର କରିବା କାର୍ଡ଼ବୋର୍ଡ଼କୁ ସମତଳ ଭୂମିରେ ସାମାନ୍ୟ ଉପରକୁ ରଖି ସୂର୍ଯ୍ୟଙ୍କ ଆଡ଼କୁ ଦେଖିବା କାର୍ଡ଼ବୋର୍ଡ଼ଟିକୁ ସମତଳ ସହ ସମାନ୍ତରରେ ଧରିବା ସମତଳ ଉପରେ କ'ଣ ପଡ଼ୁଛି ଦେଖିବା କ'ଣ ପଡ଼ିବ ସମତଳ ଉପରେ ସମତଳ ଉପରେ କାର୍ଡ଼ବୋର୍ଡ଼ର ଛାୟା ପଡ଼ିବ ଓ ମଝିରେ ଯେଉଁ କଣାଟେ ଥିବ ସେଥିରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଦେଖାଯିବ ଏବେ ଛାୟା ଓ ପ୍ରତିବିମ୍ବ କ'ଣ ଆମେ ଜାଣିପାରିଲେ ତାହେଲେ ଛାୟା କାହାକୁ କୁହାଯାଉଛି ଆଉ ପ୍ରତିବିମ୍ବ କାହାକୁ କୁହାଯାଉଛି ଗୋଟେ ଛାୟା କାହାକୁ କୁହାଯାଉଛି ନା କୌଣସି ଗୋଟିଏ ଅସ୍ୱଚ୍ଛ ବସ୍ତୁ ଅସ୍ୱଚ୍ଛ ବସ୍ତୁ ଆଲୋକ ସାମ୍ନାରେ ରହିଲେ ତା ପଛପଟେ ଗୋଟେ ଅନ୍ଧକାର ସୃଷ୍ଟି ହେଉଛି ତାକୁ କ'ଣ କୁହାଯାଉଛି ଛାୟା କୁହାଯାଉଛି ସେପରି ପ୍ରତିବିମ୍ବ କାହାକୁ କୁହାଯାଉଛି ତୁମେମାନେ ଜାଣିପାରିଲ ଦେଖ ତୁମେମାନେ ଜାଣିଛ କି ରାସ୍ତାର ଦୁଇ ପାର୍ଶ୍ଵ ସଡ଼କ ବିଭାଜକ ଗୁଡ଼ିକରେ ପ୍ରତିଫଳକ ଗୁଡ଼ିକ ଧାଡ଼ିରେ ରହିଥାଏ ଏହି ପ୍ରତିଫଳକ ଗୁଡ଼ିକ ରାତିରେ ଯାନବାହାନ ଗୁଡ଼ିକୁ ରାସ୍ତାର ଉଚ୍ଚତା ଜଣାଇବା ସହ ଗତିପଥ ଓ ଦିଗର ସମ୍ବନ୍ଧରେ ସୂଚନା ଦେଇଥାଏ ଆଉ ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣ ତା'ର ତୃତୀୟ ନୟନ ସଦୃଶ ହୋଇଥାଏ ଗାଡ଼ି ଚାଳକର ସମ୍ମୁଖରେ ଗୋଟିଏ ଦର୍ପଣ ଥାଏ ସେଇଟା ତାର ତୃତୀୟ ନୟନ ପରିଥାଏ ଯେଉଁଟାକି ଆମର ପଛରେ ଆସୁଥିବା ଗାଡ଼ି ମଟରକୁ ଦେଖାଇଦିଏ ପଛରୁ ଆସୁଥିବା ଯାନବାହାନ ଗୁଡ଼ିକର ନିର୍ଦ୍ଦିଷ୍ଟ ଦୂରତା ନିରୂପଣ କରିବାରେ ସେଇଟା ସାହାଯ୍ୟ କରେ ଫଳରେ ଗାଡ଼ି ଚାଳକ ପଛରେ ଆସୁଥିବା ଯାନବାହାନର ଗତିପଥକୁ ଦେଖି ଉପଯୁକ୍ତ ପଦକ୍ଷେପ ନେଇ থাকে নিৰাপদ ভাৱে গাড়ী চলাই থাকে ত'লে বিষয় পিলা মানে সৰিগা তাক ভাল ভাৱে পঢ়িব কণ শিখিলে পঢ়িব তাৰপৰা এই দুইটি নম্বৰ কোৱশ্চন আনচৰ কৰিব ৰন্ধ্ৰ কামেৰা কিপৰি প্ৰতিবি সৃষ্টি হু দুই প্ৰত্যন পৃষ্ঠৰ উদাহৰণ দিয়া কৰি মই হোৱাটছআপ নম্বৰ নাইন ছিক্স নাই টু নাইন জিৰ' টু ডবল নাইন ফ'ৰ ৰে পঠাইব